ସକାଳୁ ସକାଳୁ ଉଠି ଏଇ ଯୋଉ ବିନା ଡଣାରେ ମୁଁ ଆଜି ଗଗନରେ ଉଡୁଛି କାରଣ କଣ ଜାଣିଛ? କାହିଁକି ନା ରସାବଳି ଖାଇବା ପାଇଁ ମତେ ବାପ ଘରୁ ଡକରା ଆସିଛି। ଆଉ ଏଇ ଖରାର ପ୍ରକୋପ ଦୃଷ୍ଟିରୁ ମୋ ଦୃଷ୍ଟିକୁ ବଞ୍ଚେଇବା ପାଇଁ ମୁଁ ଏଠି କାଲା ଚଷମା ଲଗେଇଛି। ଷ୍ଟାଇଲ ମାରି ବାଇ ବାଇ କରି ଆମେ ଦୁହେଁ ବାହାରି ପଡିଥିଲୁ ଘର ଅଭିମୁଖେ। ଆଉ ଆଜି ମୁଁ ଅନୁଭବ କଲି ସତରେ ଝିଅ ମାନେ ବାପ ଘରକୁ ଯିବା ପୂର୍ବରୁ ତାଙ୍କ ଗୋଡ ମାଟିରେ ଲାଗେ। ସମସ୍ତ ରାସ୍ତାଘାଟ ଟ୍ରାଫିକକୁ ଅତିକ୍ରମ କରି ଆମେ ଆସି ପହଞ୍ଚିଗଲୁ ନିଶ୍ଚିନ୍ତ କହିଲେ। ଆଉ ଭୁବନେଶ୍ୱର ଜଙ୍କ ଫୁଡ ଖାଇ ଖାଇ ମୋ କଲିଜାରେ ଜଙ୍କ ଲାଗି ଯାଇଥିବାରୁ ଆମେ ଆସି ପହଞ୍ଚି ଯାଇଥିଲୁ ସେଠାରେ ଥିବା ବିକଳ ସାହୁଙ୍କ ଟିଫିନ ଷ୍ଟଲରେ। ଆଉ ସତରେ ଆଜ୍ଞା ଆଙ୍କ ଖାଇବା ଏତେ ଟେଷ୍ଟି ଆପଣ ଥରେ ଖାଇଲେ ନିଶ୍ଚୟ ଆଉ ଥରେ ମନେ କରିବେ। ସେଥିପାଇଁ ତ ମୁଁ ଖାଉ ଖାଉ 2 ପ୍ଲେଟ ଖାଇଲି। ସେତିକିରେ ମନ ଭରିଲାନି, ଭାଇ କହିଲା ଚାଲ ଘରକୁ ନେଇଯିବି ସେଠି ବସିକି ଖାଇବି। ତାପରେ ଆମେ କାଳ ବିଳମ୍ବ ନ କରି ଶୀଘ୍ର ବାହାରି ପଡିଥିଲୁ ଘର ଆଡେ। ପୁଣି ଆସି ଆମେ ଏଠି ରହିଗଲୁ ଫଳ ଦୋକାନରେ, କାହିଁକି ନା ପୂଜା ପାଇଁ ଆମକୁ କିଛି ଫଳ କିଣିବାର ଥିଲା। ଆଉ ସେତିକି ବେଳେ ବୋଉର ଘନ ଘନ କଲ୍ ଆସିବାରୁ ଆମେ ଜଲ୍ଦି ବାହାରି ପଡିଥିଲୁ ଆମ ଗାଁକୁ। ଦେଖୁନାହାନ୍ତି ସାଙ୍ଗମାନେ ଆମ ଗାଁଟି କେଡେ ସୁନ୍ଦର। ମୁଁ ବି ଜାଣେ ସାଙ୍ଗମାନେ ଆପଣଙ୍କ ଗାଁ ବି ଆମ ଗାଁ ପରି ବହୁତ ସୁନ୍ଦର ହେଇଥିବ। ଦେଖୁ ଦେଖୁ ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ଆଉ ଛୁଆ ମାନଙ୍କୁ ଦେଖିଲା ପରେ ମାର ଖୁସି ତ କହିଲେ ନ ସରେ। ହେଲେ ମୋ ବୋଉକୁ ଦେଖିଲା ପରେ ମତେ ଭାରି କଷ୍ଟ, କାହିଁକି ନା ତା ଦେହଟା ସବୁବେଳେ ଖରାପ। ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି ଭିଡିଓଟି ଏଣ୍ଡ କଲି।